କ'ଣ ହେଲା, 7 ବର୍ଷ ପରେ ଆଜି ତାର ମଞ୍ଜି ଲଗେଇଲୁ ବୋଲି ଧରାଯିବ? ଯଦି 70 ବର୍ଷ ଆଗରୁ, 60 ବର୍ଷ ଆଗରୁ, 50 ବର୍ଷ ଆଗରୁ ପ୍ରୟାସ ହେଇଥାନ୍ତା, ହୁଏତ ସମସ୍ୟାର ସମାଧାନ ହେଇଥାନ୍ତା। ଆଉ କରୋନା ପୂର୍ବରୁ ଯେତେବେଳେ ତାଲପଟିଆ ଗାଁକୁ ଆସିଥିଲି, ମୋତେ ସେମାନେ ଏମ୍ବାର୍କମେଣ୍ଟ ବାବଦରେ କହୁଥିଲେ। ତେଣୁ ଜଳସେଚନ ବିଭାଗର ଅଧିକାରୀମାନଙ୍କୁ ନେଇକି ଆସିବାର 2 ଥର ପୋଷ୍ଟପୋନ୍ ହେଲା କରୋନା ପାଇଁ। ଆଜି କରୋନା ସରିଲା ପରେ ତାଙ୍କୁ ନେଇକି ଆସିଥିଲି। ବହୁତ ଗମ୍ଭୀର ସମସ୍ୟା, ବଡ଼ ସମସ୍ୟା, ଏହାର ଏମ୍ବାର୍କମେଣ୍ଟ ହେବାର ଆବଶ୍ୟକତା ଅଛି। ଏବଂ ନଦୀର ଶଯ୍ୟା ଲମ୍ବା ହେଇଗଲାଣି, ଆଗରୁ କମ୍ ଚଉଡ଼ା ଥିଲା, ଏବେ ବହୁତ ଲମ୍ବା ହେଇଗଲାଣି। ଏବଂ ରହିତି ଜାଗା ଉପରେ ମଧ୍ୟ ନଦୀ ଜଳ ପ୍ରବାହିତ ହେଉଛି, ବର୍ଷା ମାସରେ ଗାଁ ଭିତରକୁ ପାଣି ପଶି ଆସୁଛି ଏବଂ ଧୀରେ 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 ଖାଇ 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 ଗଲାଣି। ତେଣୁ ଆଜି ଇଂରେଜମାନଙ୍କୁ ଆମେ ବି ଦେଖେଇଥିଲି, ଉଭୟ କରିବି, ସବୁ ଅନୁସନ୍ଧାନ କରିବି, ଡିଟେଲ ପ୍ରୋଜେକ୍ଟ ପ୍ରସ୍ତୁତ କରିବି। ତେଣୁ ଡିଟେଲ ପ୍ରୋଜେକ୍ଟ ଆପଣ ପ୍ରସ୍ତୁତ କଲା ପରେ ରାଜ୍ୟ ସରକାରଙ୍କର ମାଧ୍ୟମରେ କେନ୍ଦ୍ର ସରକାରକୁ ପ୍ରସ୍ତାବ ଯିବ ଏବଂ କେନ୍ଦ୍ର ସରକାରଙ୍କର ଜଳ ଶକ୍ତି ବିଭାଗ ସାଙ୍ଗରେ ମଧ୍ୟ ମୁଁ ଉପରେ କଥା ହେବି। ଥରେ ପ୍ରପୋଜାଲ ଗଲେ ଆବଶ୍ୟକୀୟ ଧନରାଶି ଯେଉଁଟା ଇଏ ମରାମତି ଏବଂ ଆଡ଼ି ନିର୍ମାଣ ପାଇଁ ଆବଶ୍ୟକ ଅଛି, ଏବଂ ତାର ସାଙ୍ଗରେ ସାଙ୍ଗରେ ଆଡ଼ିକୁ ଲାଗିକରି ରାସ୍ତା, ଏଠି ଭଲ ସୌନ୍ଦର୍ଯ୍ୟକରଣ ମଧ୍ୟ ହେଇପାରିବ, ଗଛ ପ୍ଲାଣ୍ଟେସନ୍ ହେଇପାରିବ, ଲୋକେ ସନ୍ଧ୍ୟା ସମୟରେ ଅବସର ବିନୋଦନ ପାଇଁ ମଧ୍ୟ ଆସିପାରିବେ, ଏଇଭଳିଆ ଜାଗା ନିର୍ମାଣ ହେଇପାରିବ। ସବୁର ଡିଟେଲ ପ୍ରୋଜେକ୍ଟ ବିସ୍ତୃତ ହେଲା ପରେ ସମ୍ବଲପୁର ଜଳସେଚନ ବିଭାଗ ଭୁବନେଶ୍ୱରକୁ ପଠେଇବେ, ଭୁବନେଶ୍ୱର ପୁଣି ରାଜ୍ୟ ସରକାରଙ୍କର ମାଧ୍ୟମରେ କେନ୍ଦ୍ର ସରକାରକୁ ଯିବ, କେନ୍ଦ୍ର ସରକାରରୁ ଯେଉଁ ଆର୍ଥିକ ଅନୁଦାନ ଆଣିବେ, ଆଗାମୀ ଦିନରେ ଏହି କାର୍ଯ୍ୟ କରିବା ପାଇଁ ଆମେ ପ୍ରୟାସରତ ଅଛୁ, ଚେଷ୍ଟା ଚଳିଛି।